ଆଜ୍ଞା ନମସ୍କାର, ମୁଇଁ ମ୍ୟାନେଜର ଦିଲୀପ କୁମାର। ଆଉ ପଞ୍ଚମୀ ଦୂତି କାଣା କହିବେ ତାଙ୍କ ଠୁ ଦୀପ ଶୁଣି ନେବା। ହାଏ ନମସ୍କାର, ମୁଇଁ ହଉଛେ ପଞ୍ଚମୀ ନନ୍ଦ, ଆପଣ ମାନେ ତ ଜାଣିଛନ୍। ଆଜି ପ୍ରୋଗ୍ରାମ ଯାଉଛୁ ଯେ ଏଇଟା ଭେଟ ପଡ଼ି ଯାଇଛୁ, ଦୁଇ ପାର୍ଟି କଥା ହଉଛୁ ବୋଲା ଯେ ଆମର ଶୁଣି ବହୁତ ବି ଅଛନ୍, ଦୀପା ନାଗ ବି ଅଛନ୍। ହେଲେ ଆଜି ଆମେ ଯେନ୍କି ପ୍ରୋଗ୍ରାମ ଯାଉଛୁ ସେନ୍କି ଆମର ଯେନ୍କି କଲ୍ୟାଣୀ ନାଇଁ ଯାଉ, ଆମେ ନ ଖାଲି ଯିମୁ। ଆଉ ବୋଲେ ଆମର ପୁଚ୍କି କାଣା କହିବେ, ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ଆଜ୍ଞା ନମସ୍କାର, ଆର କାଣା କହିମୁ ଆପଣ ମାନଙ୍କୁ, ଆମର ଚୁନି ବଗର୍ତ୍ତୀ ଅଫିସିଆଲ ଚ୍ୟାନେଲ କି ସବସ୍କ୍ରାଇବ କରିବେ, ଲାଇକ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆପଣ ମାନଙ୍କର କାଣା କହିମି, ବହୁତ ମାତ୍ରାରେ ଯେତେ ଭଲ ପାଇବାର ଏନ୍ତା ଦେଇଛନ୍ ଆମର ଚୁନି ବଗର୍ତ୍ତୀ ଅଫିସିଆଲ କି, ହେନ୍ତା ମାତ୍ରା ଟିକେ ସବସ୍କ୍ରାଇବ କରୁନ ଆଜ୍ଞା। ଆଉ କାହିଁକିରି ବୋଲେ ଆପଣ ମାନେ ନୋଟିଫିକେସନ ପାଇପାରିବେ, କେନ୍ ପ୍ରୋଗ୍ରାମ ହେଲା, କେନ୍ ଦିନେ କେନ୍ ଗୀତ ଆସିଲା, କେନ୍ ଦିନେ କାଣା ହେଲା, ଆପଣ ମାନେ ସବୁ ଜାଣିପାରିବେ। ଆମର ଚୁନି ବହୁତ ଜଲ୍ଦି ଆମର ଗୋଟେ ବଢ଼ିଆ ସଙ୍ଗଟେ ଆସିଛି, ଫୋକ୍ ସଙ୍ଗଟେ ରଷିଆ ବାବୁ କହିବଲ ବୋଲିକିରି, ଆଉ ଆପଣ ମାନେ ବହୁତ ଜଲ୍ଦି ପାଇପାରିବେ। ଆଉ କାଣା କହିବ ସେଟା ଚୁନି ବଗର୍ତ୍ତୀ ଆଉ ମୁଇଁ ଗାଇବି, ବହୁତ ଭଲ ଲାଗ୍ବା, ବହୁତ ମଜା ଲାଗ୍ବା, ବହୁତ ଏନ୍ଜୟ କରିବେ ଆପଣ ମାନେ ବୋଲି ଭାବୁଛେ ମୁଇଁ, ଆଶା କରିବି। ଆଉ କାଣା କହିମୁ ଆପଣ ମାନଙ୍କୁ, ଡମରୁ ଭଞ୍ଜା ହେଲେ କାଣା କହିବେ ଟିକେ ଶୁଣମା। ମାମା ତ ଯାହା କହିଲେ କହିଲେ, ଆଉ କାଣା କହମା ହେଟା। ଆଜ୍ଞା ନମସ୍କାର, ଆଉ ମୁଇଁ ତ ଭଲ ଅଛେ, ଆପଣ ମାନେ କେନ୍ତା ଅଛନ୍? ଆଉ ଚୁନି ବଗର୍ତ୍ତୀ ଅଫିସିଆଲ କେ ନମସ୍କାର, ମୁଁ ମା ବୃନ୍ଦାବତୀରୁ ଚ୍ୟାଲେଞ୍ଜ ମହିଳା ଦଣ୍ଡ କେ ଆଜି ନାଚି ଯାଉଛେ। ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ, ଭଲସେ ଯ। ମୋର ମା ଏଇଟା ହେଇଯିବ ସିଓର।